ମାନେ ଭୁବନେଶ୍ୱରରେ ଗାଡ଼ି ମଟର ଟ୍ରାଫିକ୍ ଏସବୁ ଏତେ ବଢ଼ିଗଲାଣି କି ଆପଣ ଯଦି କୁଆଡ଼େ ବି ଇଭିନିଂରେ ବାହାରୁଛନ୍ତି ନା, ଆପଣଙ୍କ ପାଖରେ ଘଣ୍ଟେ 2 ଘଣ୍ଟା ଟାଇମ୍ ତ ରଖି ହିଁ ଥାଆନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ସୋ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ସର୍ଟସ୍। ଆଇ ହୋପ୍ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଦିନ ସାରା ମୋର ସବୁ କାମ ସରିଲା ପରେ ଗୋଟେ ସୁଟ୍ ଥିଲା ଆଣ୍ଡ ସୁଟ୍‌ରେ ମୁଁ ସ୍କିନ୍‌ରେ ଯାହା ଯାହା ଲଗେଇଥିଲି ସେଟା ଏବେ ଭିଡ଼ିଓରେ ଦେଖଉଛି। ସେ ସବୁ ସରିଲା ପରେ ଆମେ ବାହାରୁଥିଲୁ ଗୋଟେ ବୁଟିକ୍‌କୁ ଯିବା ପାଇଁ। କାହିଁକିନା ସେ ବୁଟିକ୍‌ର ଓପନିଂ ଦିନ ମୋତେ ଯୋଉ ଇନଭିଟେସନ୍ ଆସିଥିଲା ସେଦିନ ମୁଁ ଯାଇପାରିନଥିଲି ଫର୍ ସମ୍ ରିଜନ୍। ତ ମୁଁ ଭାବିଲି କି ପରେ ମା ବାପା ମୁଁ ଯାଇକିନା ବୁଲିକି ସେମାନଙ୍କୁ କଂଗ୍ରାଚୁଲେଟ୍ କରିକି ପଳେଇ ଆସିବୁ। ବଟ୍ ଟ୍ରାଫିକ୍‌ଟା ଦେଖୁଛନ୍ତି ତ ଆପଣମାନେ, ମାନେ ଆମେ ପହଞ୍ଚିବାର ଅଧାରୁ ଅଧିକ ରାସ୍ତା ଆହୁରି ବାକି ଥିଲା, ଏତେ ଟ୍ରାଫିକ୍ ଷ୍ଟାର୍ଟ ହେଇଯାଇଥିଲା। ମାନେ 50ରୁ 100 ମିଟର ଯିବାକୁ ବି ମିନିମମ୍ ଅଧଘଣ୍ଟାରୁ 40 ମିନିଟ୍ ଲାଗୁଥିଲା, ଏତେ ଟ୍ରାଫିକ୍। ଆଣ୍ଡ ବାପା ସେଦିନ ଗାଡ଼ି ଚଲାଉଥିଲେ, ଭାଗ୍ୟ ଭଲ। ମୁଁ ଯଦି ଗାଡ଼ି ଚଲାଇଥାନ୍ତି ଲିଟରାଲି ଚିଡ଼ଚିଡ଼ ହେଇଯାଇଥାନ୍ତି ଆଉ ମୋ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଇଥାନ୍ତା। ମୋତେ ଦେଖି ଦେଖି ହିଁ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା। ବାପାଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ। ଦେନ୍ ଆମେ ଗଲୁ, ଯିବା ରାସ୍ତାରେ ମୋତେ ଆଉ ଲାଗିଲାନି ଅଧା ବାଟ ପରେ ଆମେ ପହଞ୍ଚି ପାରିବୁ, କାହିଁକିନା ବହୁତ ହି ଭିଡ଼ ହେଇଯାଇଥିଲା। ଲିଟରାଲି କହୁଛି ଇଭେନ୍ ଫେରିବା ରାସ୍ତାରେ ବି ଭିଡ଼ ହେଇଯାଇଥିଲା। ତ ଆମେ ଯିବାର ଅଧାରେ ରିଅଲାଇଜ୍ କଲୁ କି ଆମେ ଆଉ ଡେଷ୍ଟିନେସନ୍‌ରେ ପହଞ୍ଚି ପାରିବୁନି। ତ ଗଳି ପଶିକିନା ଅଧାରୁ କେମିତି ଗୋଟେ ୟୁ ଟର୍ନ ମାରିକି ପୁଣି ଫେରିକି ଆସିଲୁ। ଆସିବା ରାସ୍ତା ବି ବହୁତ ହି ଭିଡ଼ ଥିଲା। ବଟ୍ କମ୍ପାରେଟିଭଲି ଯେହେତୁ କମ୍ ଭିଡ଼ ଥିଲା, ଆମକୁ ଅଧଘଣ୍ଟାରୁ 40 ମିନିଟ୍ ଲାଗିଥିଲା ଆସିକି ପହଞ୍ଚିବା ପାଇଁ ନାଲକୋ ସ୍କୋୟାରରେ। ଆଉ ଆମେ ସେଠି ପହଞ୍ଚିଲୁ, ମାନେ ଜୟଗୁରୁ ଚା ତ ପିଇବୁ ହିଁ। ରାତି 9ଟା 9:30ରେ ଘରେ ପହଞ୍ଚିକି ଆଉ ଥରେ ଚା କିଏ ହିଁ ବନେଇଥାନ୍ତା। ଦେନ୍ ଯେହେତୁ ଏତେ ରାତି ବି ହେଇଯାଇଥିଲା, ମା କହିଲେ କି ଆଉ ଡିନର ବନେଇବାକୁ ବି ସମୟ ହବନି କି କାହାର ପେସେନ୍ସ ବି ନାହିଁ, ତ ଆମେ ଚିକେନ୍ ଶୋର୍ମା ରୋଲ୍ ଆଜି ନେଇକି ପଳେଇବା। ନେଇକି ଯିବା ଭିତରେ ମୋ ନଜର ପଡ଼ିଲା ମୋ ଖାଇବା ଏକ୍ସପ୍ରେସ୍ ଫୁଡ୍ ଟ୍ରକରେ, ଯୋଉଟାକି ସିପ୍ରା ଆଉ ଅମିତ ଭାଇଙ୍କର। ସେମାନେ ହେଉଛନ୍ତି ୟୁଟ୍ୟୁବ୍ ବ୍ଲଗର ଆଉ ତାଙ୍କର ଫୁଡ୍ ଟ୍ରକ୍ ବି ଅଛି ଯୋଉଟାକି ପଟିଆ ଖାଓ ଗଲିରେ ପଡ଼େ। ଆପଣମାନେ ଦେଖି ହିଁ ଥିବେ, ସେମାନଙ୍କୁ ଜାଣିଥିବେ। ଅଲସୋ ସେମାନଙ୍କର ବିରିୟାନୀ ବହୁତ ଫେମସ୍, ତ ଆପଣମାନେ ଟ୍ରାଏ କରି ହିଁ ଥିବେ। ବିରିୟାନୀ ଏପର୍ଯ୍ୟନ୍ତ ମୁଁ ଟ୍ରାଏ କରିନି, ବଟ୍ ଡେଫିନେଟଲି କିଛି ଦିନ ଭିତରେ ଟ୍ରାଏ କରିବି। ଆଣ୍ଡ ଆମେ ଚିକେନ୍ ପକୋଡ଼ା ଖାଇଥିଲୁ, ଯୋଉଟାକି ମୋତେ, ମାଙ୍କୁ, ବାପାଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ନନା ସେ ଟାଇମ୍‌ରେ ଅଫିସରୁ ଫେରୁଥିଲା, ତ ଆମେ ନନାକୁ ବି ଡାକି ଦେଇଥିଲୁ ଆଣ୍ଡ ସେ ବି କହିଲା କି ବହୁତ ହି ବଢ଼ିଆ ହେଇଛି ଟେଷ୍ଟ। ଆଉ ସେଇଟା ଖାଇବା ଭିତରେ ଆମକୁ ଅମିତ ଭାଇ ନିଜେ ରେକମେଣ୍ଡ କରିଥିଲେ କି ତମେ ଟ୍ରାଏ କର ଚିଜ୍ ବଲ୍। ଆଣ୍ଡ ଜେନୁଇନଲି କହୁଛି, ଆପଣ ଭୁବନେଶ୍ୱରରେ କେଉଁ ବି ଷ୍ଟ୍ରିଟ୍ ଫୁଡ୍ ସପ୍‌ରେ ଯଦି ଚିଜ୍ ବଲ୍ ଟ୍ରାଏ କରିଛନ୍ତି, ତାହେଲେ ଏଇଠି ଆସିକି ଆଉ ଥରେ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ବହୁତ ବେଷ୍ଟ ଥିଲା। ମୁଁ ନିଜ ଆଖିରେ ବି ଦେଖିଲି ସେମାନେ କେତେ ହାଇଜିନ୍ ମେଣ୍ଟେନ୍ କରିକିନା ବନାଉଛନ୍ତି। ଆଉ ଚିଜ୍ ବଲ୍‌ର ଗୋଟେ କ'ଣ ଥାଏ ମେନ୍ ଜିନିଷ କି ତା'ର ଚିଜ୍ ପୁଲ୍‌ଟା, ଆପଣମାନେ ମୁଁ ଖାଇଲା ବେଳେ ଦେଖିପାରୁଥିବେ ତା'ର ଚିଜ୍ ପୁଲ୍‌ଟା କେତେ ଅଧିକ ଅଛି। ଆଣ୍ଡ ଟେଷ୍ଟ ବି ସେ ଅନୁସାରେ ବହୁତ ହି ବଢ଼ିଆ ଥିଲା। ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ହଁ, ମୁଁ କହିବି କି ବାକି ମୁଁ ଯେଉଁ ହୋଟେଲ୍ସ ବଗେରାରେ ଟ୍ରାଏ କରିଛି, ହୁଏତ ଏଠୁ ବେଟର୍ ମୁଁ ଟ୍ରାଏ କରିଛି, ବଟ୍ ଷ୍ଟ୍ରିଟ୍ ଫୁଡ୍ ସପ୍ ହିସାବରେ ଏଇଟା ବହୁତ ହି ବେଷ୍ଟ ଥିଲା। ଆଣ୍ଡ ଦିନଟା କେମିତି କେମିତି ଯାଇଥିଲା ସେଟା ତ ଆପଣମାନେ ଦେଖିଥିଲେ, ବଟ୍ କଥାରେ ଅଛି ନା, ଲାଷ୍ଟକୁ ପେଟ ଶାନ୍ତି ମାନେ ମନ ଶାନ୍ତି। ତ ସେମିତି କିଛି ଥିଲା ମୋର ଆଜିର ଡେ। ଆଇ ହୋପ୍ ଆପଣମାନଙ୍କୁ ଭ୍ଲଗ୍‌ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରିଦେବେ।